ଲୋକ ସମସ୍ତେ ବାହାର କର ସିଲଟ ଖଡି ଅ ଲେଖ ସମସ୍ତେ ডাকি ডাকি লেখ তলে লেখ পাপুনি সিলেট রাখিল দেখি বসে ডাকি দেল টিকে କ ତଳେ ଅଛି ହଁ କ ସେଇଟା ହଁ ହଁ ବସରେ କହିଦେଲ ଚ ଛ ଛ ଜ ଝ ନିଅ କାନା ଲେଖ ମଧ୍ୟାହ୍ନ ଦନ୍ତେ ନ ହଁ ତେବେ ପଛ ପଛି ପ ଲେଖ ଆପଣ କ'ଣ ହେଲା ତମର